ନୂଆପୁର ଗ୍ରାମ ପଞ୍ଚାୟତ ଫ୍ରେଣ୍ଡସ୍ ଦେଖ ଯାଉଛେ କିଛି ଖାଦ୍ୟ ଦେବା ପାଇଁ ଦେଖ ଖାଦ୍ୟ ପଛର ଜଣେ ଥାଇକି ହେଲାଣି ଦେଖୁଥିବେ ଗାଈ ଯେ କି ମୁନା ଭାଇ ଏବେ ବାଟରେ ଆମେ ଗୋପାଳପୁର ଗଲାବେଳେ ଟାଟୁ ଅଫିସ୍ ଯେ କି ମାଙ୍କଡ଼ ଚାରିଟା ଦେଖା ହେଲେ ମୁନା ଭାଇ ତାଙ୍କୁ ଟିକେ ବିସ୍କୁଟ ଦଉଛନ୍ତି ତାପରେ ଆମେ ଟାଟୁ ଷ୍ଟୁଡିଓ ଯିବା ତାକୁ ହାତରେ ଦିଅ ନା ଆମ ଗାଁରେ ପାଖି ଯା 4ଟା 5ଟା ପଶି ଆସିଥିଲେ ଏକ ନେ ଏହାକୁ ଦେଖିଲୁ ଇଏ ଏକ ନମ୍ବର ଫାଷ୍ଟ ଏଠି ଦେଖନ୍ତୁ ଦୁଇ ପଛରେ ଏଇ ଆଗର 3ଟା ଦେଖାଯାଉ ଆମେ ବିସ୍କୁଟ ଦେଇକି ଫେରି ପାରୁଛୁ କି ନାହିଁ ଏଇଟା ଟିକେ ଅଛି ସେ କୁକୁର ଦେଖିକି ଭୟ କରୁଥିଲା ଆକ୍ଚୁଆଲି 4ଟା ମାଙ୍କଡ ସେପଟରୁ ଦେଖନ୍ତୁ ସେପଟେ 3ଟା ଏପଟେ ଗୋଟେ 4ଟା ମାଙ୍କଡ ଦେଇକି ଏବେ ଗଲେ